समस्त को नमस्कार। जय मासी प्रेस दल। तो आज आम पाप केमती आसला, पापर मृत्यु केमती आसला, आमको असुविधा अभाव केमती होछि, रोग कष्ट कहीं होछि, एते दिन है प्रभु को जानिकी असुविधा रे कहीं पड़ुछो, से विषय रे आमे वाक्य देखिबा। ठीक अच्छे भाई भौणी माने, तो पाप केमती आसिला। परमेश्वर प्रथमे माटी रे गोटे मनीष सृष्टि करिले। से माटी को गोटे पुतला तैयार करके कंडे बोलिया तैयार करके से फुंकी देले, जहा फल रे से जीवंत गोटे मनीष होइला। आउ ता ना हला आदम। तो से आदम को गोटे बाटिका देइथिले। से बाटिका रे अनेक वृक्ष भी लगैथिले। एटा यहोवा परमेश्वर समय रो कथा कहूची। यहोवा परमेश्वर तापुरे गोटे गछर फल को खाइबा पई मना करथिले। सत ज्ञानदायक वृक्षर फल को खाइबा पई मना करथिले, किंतु आदम ताको खाइदेबारु पाप जगत को आसीथिला। तापर गोटे वाक्य देखंतु, रोमियो 5:12 अतएव जेपरि जने लोक द्वारा ओ पाप द्वारा मृत्यु जगत को प्रवेश कला, आउ सही प्रकार समस्त प्रति घटिला, समस्त लोकों प्रति घटिला, जेणु समस्त तो पाप कले। तो से आदम रो खाइबा मात्रे सत ज्ञानदायक वृक्षर फल को खाइबा मात्रे पाप आसिला। तापरे समस्त मनुष्य प्रति सही प्रकार घटिला, माने समस्त मृत्यु आसिला। तो से सब लोक पापर केमिति क्षमा पाइबे, आउ केमिति रोग कष्टर मुक्ति पाइबे, पापर केमिति क्षमा करी सारिछंती, केमिति अभाव असुविधा होउछि, से विषय रे लास्ट वीडियो शेष आड़ को मु आपण मानंकु वाक्य देखैकी कहिबी। तो एबे से आदम द्वारा जगत को पाप आसिला। यहोवा परमेश्वर तांको मना करथिले, से सत ज्ञानदायक वृक्षर फल खाइबा पई मना करथिले, आ कहिथिले जेबे फल को खाइबो तेबे तुमरा मरण निश्चित बोली यहोवा परमेश्वर आदम को कहिथिले। मृत्यु बेले कौन? मृत्यु बेले आत्मार मृत्यु, माने मरिबो कहिथिले ताको, किंतु से परमेश्वर को कथा न मानिकी खाइला, और तापर मृत्यु जगत को प्रवेश कला। तापर देखंतु रोमियो 5:12 जेपरि जने लोक द्वारा ओ पाप द्वारा मृत्यु जगत रे प्रवेश कला, आउ सही प्रकार मृत्यु समस्त लोकों प्रति घटिला, जेणु समस्त तो पाप कले। सही लोक द्वारा, सही आदम द्वारा जगत को पाप प्रवेश कला, और समस्त प्रति मृत्यु घटिला, माने समस्ते प्रति मृत्यु घटिला, माने समस्त प्रति जने लोक द्वारा। ठीक अच्छे। आ गोटे वाक्य देखंतु,
ଆଉ ଗୋଟେ ବାକ୍ୟ ଦେଖନ୍ତୁ, ରୋମିଓ 5:18। ତ ରୋମିଓ 5:18, ଅତଏବ ଜଣକର ଅପରାଧର ଫଳସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତା ଫଳସ୍ୱରୂପ ସମସ୍ତ ମନୁଷ୍ୟ ପ୍ରତି ଜୀବନଦାୟକ ଧର୍ମଗଣନା ଘଟିଲା। ରୋମିଓ 5:18 ଯେପରି ଜଣକର ଅପରାଧ ନିମନ୍ତେ, ମାନେ ମୁଁ କହୁଥିଲି ଆଗରୁ, ସେ ଆଦମଙ୍କ ଅପରାଧ ନିମନ୍ତେ ଯେଉଁ ଜଣେ ମନୁଷ୍ୟ ହେଲା, ସେ ଆଦମଙ୍କ ଅପରାଧ ନିମନ୍ତେ ସମସ୍ତଙ୍କୁ ଯେପରି ଦଣ୍ଡାଜ୍ଞା ଘଟିଲା, ସେହିପରି ଜଣକର ଧାର୍ମିକତାର ଫଳସ୍ୱରୂପ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧର୍ମଗଣନା ଘଟିଲା। ଯେପରି ଜଣେ ମନୁଷ୍ୟଙ୍କ ମଣିଷ ଦ୍ୱାରା ପାପ ଆସିଲା, ସେପରି ଗୋଟେ ମଣିଷ ଧାର୍ମିକ ହେବାରୁ ଜଣକର ପ୍ରତି, ସେ କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ନିଜେ ପୃଥିବୀକୁ ଆସିକି ସମସ୍ତ ବ୍ୟବସ୍ଥା ପାଳନ କରିକି କ୍ରୁଶରେ କ୍ରୁଶାର୍ପିତ ହେଇକି ଯେପରି ତୃତୀୟ ଦିନରେ ଜୀବିତ ହେଲେ, ସେ କାରଣ ଯୋଗୁଁ ସମସ୍ତଙ୍କ ଧାର୍ମିକ ଗଣନା ଘଟିଲା। ଆଗକୁ ଆହୁରି ଯେଉଁ ବାକ୍ୟ ଅଛି, ତାହା ମୁଁ ଦେଖେଇକି କହିବି ତୁମମାନଙ୍କୁ, ଯେ ଆମେ କେମିତି ଧାର୍ମିକ ହେଲୁ, କେମିତି ପବିତ୍ର ହେଲୁ, ଆଗକୁ କହିବି। କିନ୍ତୁ ଏତିକି ମନେ ରଖିଥାନ୍ତୁ ଯେ ରୋମିଓ 5:18 ଯେଉଁ ଅଛି, ଜଣକର ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ମାନେ ପ୍ରଭୁ ଯୀଶୁ ମସିହଙ୍କ ଦ୍ୱାରା ହିଁ ଧାର୍ମିକ ଗଣନା ଘଟିଲା। ମାନେ ସେ ନିଜେ କ୍ରୁଶରେ କ୍ରୁଶାର୍ପିତ ହୋଇକି ଆମକୁ କେମିତି ଧାର୍ମିକ କଲେ, ଆଗକୁ ଆହୁରି ବାକ୍ୟ ଗୁଡ଼ାକ ଅଛି। ତାପରେ ଏସବୁ ବାକ୍ୟ ପଢ଼ିବା, ଆଉ କେମିତି ଧାର୍ମିକ ହେଲା, କେମିତି ଶୁଦ୍ଧ ହେଲା, କେମିତି ପବିତ୍ର ହେଲେ ସମସ୍ତେ, ତାପରେ ଆମେ ଲାଷ୍ଟ ବେଳକୁ ପ୍ରାର୍ଥନା କରିବା। ଠିକ୍ ଅଛି, ଦେଖନ୍ତୁ, ଅତଏବ ଜଣକର ଧାର୍ମିକ ଗଣନା, ଜଣକର ମାନେ ସେ ପ୍ରଭୁ ଯୀଶୁ ମସିହଙ୍କ ଯେଉଁ ଧାର୍ମିକ ହେଲେ, ସେ ଆମ ସମସ୍ତଙ୍କୁ ଧାର୍ମିକ କଲେ, ଚିରକାଳ ନିମନ୍ତେ ଶୁଦ୍ଧ କଲେ, ପବିତ୍ର କଲେ। ସେ ନିଜେ ଆସିକି କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ତାଙ୍କ ପ୍ରତି ହିଁ ଆମର ସମସ୍ତ ମନୁଷ୍ୟଙ୍କ ଧାର୍ମିକ ଗଣନା ଘଟିଲା। ମାନେ ସେ ହିଁ ପରମେଶ୍ୱର ଆମକୁ ଧାର୍ମିକ କଲେ, ପରମେଶ୍ୱର ଆମକୁ ସିଦ୍ଧ କଲେ। ସେ ଯୀଶୁ ମସିହ ଆମକୁ ଧାର୍ମିକ କଲେ, ସିଦ୍ଧ କଲେ, ପବିତ୍ର କଲେ। ତାହା ସବୁ ଭିଡ଼ିଓର ଲାଷ୍ଟ ଆଡ଼କୁ ଦେଖାଯାଇଛି। ଦେଖନ୍ତୁ, ତାପରେ ଏବ୍ରୀ 10:10 ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ମୁଁ ଆଗରୁ କହିଥିଲି, ଯୀଶୁଖ୍ରୀଷ୍ଟଙ୍କ ଶରୀର ସେ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଇକି ଆମକୁ ଧାର୍ମିକ କରିଅଛନ୍ତି, ପବିତ୍ର କରିଅଛନ୍ତି। ଦେଖନ୍ତୁ, ଏଇ ଏବ୍ରୀ 10:10 ସଫା ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ, ପରମେଶ୍ୱରଙ୍କର ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରକୃତ ହୋଇଅଛୁ। ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା, ମାନେ କ୍ରୁଶରେ କ୍ରୁଶାର୍ପିତ ହେଇକି ଯେମିତି ଜୀବିତ ହେଲେ, ସମସ୍ତ ବ୍ୟବସ୍ଥା ପାଳନ କରି, ଆଗ ଯେମିତି ପାପ କରୁଥିଲେ ଲୋକମାନେ,
ପାପ କରିକି ମେଷ ବଳି ଦେଉଥିଲେ। ମାନେ ଦିନ ପ୍ରଥମରେ ତ ଦିନକୁ ଦିନ ମେଷ ବଳି ଦେଉଥିଲେ, ତାପରେ ସପ୍ତାହରେ, ତାପରେ ବର୍ଷକେ, ଏମିତି ସମସ୍ତ ପାପ ରହିଯାଉଥିଲା। ମନେକର ଆଜି ପାପ କଲ, ଆଜିର ପାପ ରହିଗଲା, ସେଟା ଗୋଟିଏ ସପ୍ତାହରେ ବଳି ଦେବ, ଗୋଟିଏ ସପ୍ତାହରେ ତାହା ପାପ କ୍ଷମା ହେଉଥିଲା। ତେଣୁ ଏ ସମସ୍ତ ବିଷୟ ପରମେଶ୍ୱର ଦେଖିକି ନିଜେ ଆସିକି ନିଜେ କ୍ରୁଶରେ କ୍ରୁଶାର୍ପିତ ହେଇକି ଆମମାନଙ୍କୁ ପବିତ୍ରକୃତ କରିଅଛନ୍ତି। ଏହାକୁ କେବଳ ବିଶ୍ୱାସ କରିବାର ଅଛି କି ଯୀଶୁଖ୍ରୀଷ୍ଟ ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମେମାନେ ପବିତ୍ରକୃତ ହୋଇଅଛୁ। ତାପରେ ଆଉ ଗୋଟିଏ ବାକ୍ୟ ଦେଖନ୍ତୁ, ଏବ୍ରୀ 10 ଅଧ୍ୟାୟ 14 ପର୍ବ। କାରଣ ଏକ ବଲିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଗଲା ବାକ୍ୟରେ କହିଲେ ମୁଁ ପବିତ୍ରକୃତ କରିଅଛନ୍ତି, ପବିତ୍ରୀକୃତ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପବିତ୍ରୀକୃତ କଲେ। ଏହାପରେ ବାକ୍ୟ ଦେଖନ୍ତୁ, ବାଇବେଲ ଖୋଲିକି ବାକ୍ୟ ଦେଖନ୍ତୁ, ନିଜ ବାଇବେଲ ଖୋଲିକି ଏବ୍ରୀ 10 ଅଧ୍ୟାୟ 14 ପର୍ବ ଦେଖନ୍ତୁ। ଏହା ମୁଁ କହୁନି, ବାକ୍ୟ କହୁଛି। କାରଣ ଏକ ବଲିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ମୁଁ ଗଲା ବାକ୍ୟରେ କହିଲି କି ଆମକୁ କିପରି ପରମେଶ୍ୱର ସିଦ୍ଧ କଲେ, ପବିତ୍ର କଲେ। କାରଣ ଏଇଟା ଦେଖନ୍ତୁ, ଏବ୍ରୀ 10 ଅଧ୍ୟାୟ 14 ପର୍ବରେ କାରଣ ଏକ ବଲିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହୋଇଥିବା ଲୋକମାନଙ୍କୁ କିପରି, ସେ ଗଲା ବାକ୍ୟରେ କହିଥିଲି କିପରି ପବିତ୍ରୀକୃତ କଲେ। ସେଇଠି ଆମକୁ ପରମେଶ୍ୱର ପବିତ୍ର କଲେ। ଆଉ ଏଇ ଯେଉଁ ଏକ ବଲିର ଉତ୍ସର୍ଗ, ଥରେ ମାତ୍ର କ୍ରୁଶରେ କ୍ରୁଶାର୍ପିତ ହେଲେ, କ୍ରୁଶରେ କ୍ରୁଶାର୍ପିତ ହୋଇକି ପବିତ୍ରୀକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ, ଚିରକାଳ ମାନେ କ'ଣ, ସବୁଦିନ ପାଇଁ ଆମକୁ ସିଦ୍ଧ କରିଛନ୍ତି। ଆମେ ସିଦ୍ଧ, ଆମେ ପବିତ୍ର। ଏହା ମୁଁ କହୁନି, ପରମେଶ୍ୱର କହୁଛନ୍ତି। ତ ଆଜିକାଲି ଯେଉଁ ପାଷ୍ଟରମାନେ ପ୍ରଚାର କରୁଛନ୍ତି ତମେ ପାପୀ, ତମେ ସିଦ୍ଧ ନୁହେଁ, ଏଟା ଏମିତି ନ କରିବା କଥା। କାରଣ ବାକ୍ୟରେ ଅଛି, ଏକ ବଲିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ, ସବୁଦିନ ପାଇଁ ଆମକୁ ସିଦ୍ଧ କରିଅଛନ୍ତି। ସବୁଦିନ ପାଇଁ, ଚିରକାଳ ମାନେ କ'ଣ, ସବୁଦିନ, ସବୁଦିନ ପାଇଁ ଆମକୁ ପବିତ୍ର କରିଅଛନ୍ତି। ଏହା ମୁଁ କହୁନି, ପରମେଶ୍ୱର କହୁଛନ୍ତି। ନିଜର ବାଇବେଲ ଖୋଲିକି ଏ ବାକ୍ୟକୁ ହୃଦୟରେ ଗ୍ରହଣ କରନ୍ତୁ। ହୃଦୟରେ ଗ୍ରହଣ କରିକି ଦେଖନ୍ତୁ ଯେ ପରମେଶ୍ୱର ଆମକୁ କିପରି ଚିରକାଳ ପାଇଁ ସିଦ୍ଧ କରିଛନ୍ତି, ଚିରକାଳ ପାଇଁ ଆମକୁ କିପରି ପବିତ୍ର କରିଛନ୍ତି। ସେ ଆସିକି 39 କୋଡ଼ା ମାଡ଼ ଖାଇକି ନିଜେ କ୍ରୁଶରେ କ୍ରୁଶାର୍ପିତ ହେଇକି ତାଙ୍କରି ରକ୍ତ ଦେଇକି ଆମକୁ ଚିରକାଳ ପାଇଁ ସିଦ୍ଧ କରିଛନ୍ତି। ଠିକ୍ ଅଛି, ଆଉ ଗୋଟେ ବାକ୍ୟ ଦେଖନ୍ତୁ, 2 କରିନ୍ଥୀ 8 ଅଧ୍ୟାୟ 9 ପର୍ବ। 2 କରିନ୍ଥୀ 8 ଅଧ୍ୟାୟ 9 ପର୍ବ। କାରଣ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେମାନେ ଜାଣ। କାରଣ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେମାନେ ଜାଣ। ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସମୟରେ ଆସିଥିଲେ କି ପ୍ରଭୁ ଯୀଶୁଖ୍ରୀଷ୍ଟ
ଦାରିଦ୍ରତା ହେଇକି ଆସିଥିଲେ, ଦରିଦ୍ର ହିସାବରେ ଆସିଥିଲେ। ତାଙ୍କ ଦରିଦ୍ରତା ଯୋଗୁଁ ଆମେ ଧନବାନ ହଉ, ତାଙ୍କର ଦାରିଦ୍ରତା ଯୋଗୁଁ ଆମେମାନେ ମନୁଷ୍ୟ ଧନବାନ ହଉ। ଏ ବାକ୍ୟକୁ ବିଶ୍ୱାସ କରିବାର ଅଛି କି ଆମେ ଆଉ ଗରିବ ନୁହେଁ। ପରମେଶ୍ୱର ଆମକୁ ଧନୀ କରିଛନ୍ତି, ଆମେ ଆଉ ଗରିବ ନୁହେଁ। ପରମେଶ୍ୱର ଆମକୁ ଧନୀ କରିଛନ୍ତି, ତ ଆମେ ହେଲୁ ଧନୀ। ତାପରେ ଦାରିଦ୍ରତା ଦ୍ୱାରା ଧନବାନ ହୁଅ। ସେ ଧନୀ ହେଲେ ତୁମେ ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। 2 କରନ୍ଥିୟ 8:9 ଦେଖନ୍ତୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେମାନେ ଜାଣ, ତୁମେ ଯେପରି ତାହାଙ୍କ ଦାରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ତୁମେମାନେ କିପରି ତାମାନେ ଗରିବ ହେଇପାରିବ। ତୁମେ ହେଉଛ ଧନବାନ। ଏହା ମୁଁ କହୁନାହିଁ, ଏହା ପରମେଶ୍ୱର କହୁଛନ୍ତି। ସେ ଯେଉଁ ଗରିବ ହେଇକି ଅଛୁ, ଏଟା ଶୈତାନ ତମମାନଙ୍କୁ ଠକୁଅଛି। ତାପରେ ଦେଖନ୍ତୁ 2 କରନ୍ଥିୟ 9:8 ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମେମାନେ ଯେପରି ସମସ୍ତ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଆଉ ସମସ୍ତ ବିଷୟ ପରମେଶ୍ୱର, ଯାହା ବି ବିଷୟ ଅଛି, ସମସ୍ତ ବିଷୟ, ମନେକର ତୁମ ପାଖରେ ଅଭାବ ଅଛି, ଅସୁବିଧା ଅଛି, ରୋଗ ଅଛି, କଷ୍ଟ ଅଛି, ସମସ୍ତ ବିଷୟ ପ୍ରଚୁର ଭାବରେ ଦେବାକୁ ପରମେଶ୍ୱର ସମର୍ଥ ଅଟନ୍ତି। କେବଳ ଆପଣମାନଙ୍କର ଏ ବାକ୍ୟକୁ ବିଶ୍ୱାସ କରିବାର ଅଛି। 2 କରନ୍ଥିୟ 9:8 କୌଣସି ବାକ୍ୟ ହେଲେ ବି ସମସ୍ତ ବାକ୍ୟକୁ କେବଳ ବିଶ୍ୱାସ କରିବାର ଅଛି। ତାପରେ ସମସ୍ତ ବିଷୟ ତୁମ ପ୍ରତି ଘଟିବ। ତ ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ, ତୁମେମାନେ ଏତେ ଧନୀ ପରମେଶ୍ୱର ତୁମକୁ ଏତେ ଧନୀ କରିଅଛନ୍ତି ଯେ ତୁମେମାନେ ଦାନ କରିପାର। ଏତେ ଧନୀ କରିବେ ଯେ ତୁମେମାନେ ଦାନ କରିପାର। ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ତ ଏ ସମସ୍ତ ବିଷୟର ଅନୁଗ୍ରହ ମାନେ ଅଭାବ, ଅସୁବିଧା, ରୋଗ, କଷ୍ଟ, ଯାହା ବି ପ୍ରୋବ୍ଲେମ୍ ହେଲା, ସମସ୍ତ ବିଷୟ ପରମେଶ୍ୱର ଦେବାକୁ ସମର୍ଥ ଅଟନ୍ତି। ଆଉ ଗୋଟିଏ ବାକ୍ୟ କହିଛନ୍ତି ଫିଲିପିୟ 4:6 କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସମସ୍ତ ଚିନ୍ତାର କାରଣ ଆପଣଙ୍କର ଈଶ୍ୱରଠାରେ ଧନ୍ୟବାଦ ପ୍ରାର୍ଥନା ସହ ଜଣାଅ। ମାନେ କୌଣସି ବିଷୟରେ ଚିନ୍ତିତ ବି ହେବାକୁ କହିନାହାନ୍ତି ପରମେଶ୍ୱର। ସମସ୍ତ ଚିନ୍ତାକୁ ଆପଣଙ୍କ ଈଶ୍ୱରଠାରେ ଜଣାଅ ବୋଲି କହିଛନ୍ତି। ଆଉ ଏ ଜାଗାରେ କହୁଛନ୍ତି ସମସ୍ତ ବିଷୟ ଅଧିକରୁ ଅଧିକ ଯେପରି ଦାନ କରିପାର, ସମସ୍ତ ବିଷୟ ଅଧିକରୁ ଅଧିକ ଯେପରି ଦାନ କରିପାର, ସେସବୁ ପରମେଶ୍ୱର ଅନୁଗ୍ରହ ଦେବାକୁ ସମର୍ଥ ଅଟନ୍ତି। ତ ଭାଇ ଭଉଣୀମାନେ ଏ ବାକ୍ୟକୁ ନିଜର ହୃଦୟରେ ବିଶ୍ୱାସ କରନ୍ତୁ, ଯାହାଫଳରେ ତୁମ ପ୍ରତି ସେଇ ସବୁ ହେଇଯିବ। ଯାହା ଚାହିଁବ ସେସବୁ ତୁମେମାନେ ପାଇପାରିବ। ତ କେବଳ ବାଇବେଲ ପଢ଼ିକି ବାକ୍ୟକୁ ବିଶ୍ୱାସ କରିବାର ଅଛି। ତାପରେ ଆଉ ଗୋଟିଏ ବାକ୍ୟ ଦେଖନ୍ତୁ, ରୋମୀୟ 4:25
ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆଗରୁ କହୁଥିଲି, ମୁଁ ବାକ୍ୟରେ କହୁଥିଲି, ପରମେଶ୍ୱରଙ୍କର ବାକ୍ୟରେ କହୁଥିଲି ଯେ କିପରି ଆମକୁ ଧାର୍ମିକ କଲେ, କିପରି ସିଦ୍ଧ କଲେ, କିପରି ପବିତ୍ର କଲେ। ଆପଣମାନଙ୍କୁ ଭିଡ଼ିଓର ଆଗରେ କହିଛି। ତ ଏଇ ବାକ୍ୟରେ ମଧ୍ୟ ଦେଖନ୍ତୁ, ଏହା ମୁଁ କହୁନି, ପରମେଶ୍ୱର ନିଜେ କହିଛନ୍ତି। ପରମେଶ୍ୱରଙ୍କର ବାକ୍ୟ କହୁଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ମାନେ କ'ଣ? ଆମମାନଙ୍କ ଧାର୍ମିକ ଗଣିତ ହେବା ନିମନ୍ତେ। ଆଜିକାଲି ଅନ୍ୟ ବିଶ୍ୱାସୀମାନେ କ'ଣ କହୁଛନ୍ତି? ପାପୀ, ଆମେ ପାପୀ, ଆମେ ପାପୀ। ତ ଏଠାରେ ସିଧା ଲେଖା ହେଇଛି ଯେ, ମୁଁ ଆଗରୁ ବି କହିଥିଲି ବାକ୍ୟରେ ଯେ ସେଠି ତମେ ଧାର୍ମିକ ହୋଇଅଛ। ଏଠି ବି ପରମେଶ୍ୱର କହିଛନ୍ତି ରୋମୀୟ 4:25 ପର୍ବରେ, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ, ଆମମାନଙ୍କ ଅପରାଧ ନିମନ୍ତେ ପାଇଁ। ଆଗରୁ ମୁଁ ସେ ଆଦମ ବିଷୟରେ ବୁଝେଇଥିଲି, କିପରି ପାପ ଆସିଲା, କିପରି ଅପରାଧ ଆସିଲା, କିପରି ଅପରାଧ କଲେ। ତ ଯୀଶୁ ନିଜେ ଆସିକି ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ। ପରମେଶ୍ୱର ନିଜେ ଆସିକି ଆମମାନ ଧାର୍ମିକ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ, ଆଉ ଆମକୁ ଧାର୍ମିକ ଗଣନା କଲେ। ସେ ନିଜେ ଆସିକି କ୍ରୁଶରେ କ୍ରୁଶାର୍ପିତ ହେଇକି ପୁଣି ତୃତୀୟ ଦିନରେ ଜୀବିତ ହେଲେ। ଆମ ଶରୀରରେ ଆମେ ଆଉ ଜୀବିତ ନାହିଁ। କ୍ରୁଶରେ କ୍ରୁଶାର୍ପିତ ହେଇକି ଆମେ ମୃତ୍ୟୁ ଭୋଗ କରିଅଛୁ। ଆମ ଶରୀରରେ ଆମେ ଆଉ ଜୀବିତ ନାହୁଁ। ଆମ ଶରୀରରେ ପରମେଶ୍ୱର ଜୀବିତ ଅଛନ୍ତି। ତ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଇକି ତା ସହିତ ଆମେ ବି ଆମ ଶରୀରଟା କ୍ରୁଶରେ କ୍ରୁଶାର୍ପିତ ହେଇକି ଗଲା। ତ ଆମେ ଆଉ ଜୀବିତ ନାହୁଁ। ଆମ ଶରୀରରେ ପ୍ରଭୁ ଯୀଶୁ ମସିହ ଜୀବିତ ଅଛନ୍ତି। ସେ ଆମକୁ ଧାର୍ମିକତା ଗଣନା କଲେ। ସେ 39 କୁଳା ମାଡ଼ ଖାଇକି, ସମସ୍ତ ଦୁଃଖ କଷ୍ଟ ନେଇକି, ସମସ୍ତ ରୋଗ ନେଇକି ଆମ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇକି ସମସ୍ତ ରୋଗ କଷ୍ଟ ନେଇକି ଆମକୁ ଧାର୍ମିକତା କରିଅଛନ୍ତି। ଠିକ୍ ଅଛି, ଆଉ ଗୋଟିଏ ବାକ୍ୟ ଦେଖନ୍ତୁ। ରୋମୀୟ ପୁସ୍ତକ 8:33 ପର୍ବ। ଈଶ୍ୱର ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ଗଣନା କରନ୍ତି। ଯେଉଁମାନେ କହୁଛନ୍ତି ଆମେ ପାପୀ, ପାପ କ୍ଷମା କର, ହେ ପରମେଶ୍ୱର ପାପ କ୍ଷମା କର। ତ ଆମେ ଆଉ ପାପୀ ନୁହଁ। କାହିଁକି? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଅଭିଯୋଗ କରିବା ପାଇଁ କିଏ ସେମାନେ ଯେ ପାପୀ ବୋଲି କହୁଛନ୍ତି? ଅଭିଯୋଗ କେହି କରିପାରିବେ ନାହିଁ। ବିରୁଦ୍ଧରେ ଅଭିଯୋଗ କରିବ କିଏ? ତ ଈଶ୍ୱର ସେମାନଙ୍କୁ ଧାର୍ମିକ। ତ ସେମାନେ ବୋଲେ କିଏ? ଆମକୁ। ମୁଁ ଗତ ବାକ୍ୟରେ ଦେଖିଥିଲି ଆପଣମାନଙ୍କୁ ଯେ ଚିରକାଳ ନିମନ୍ତେ ଶୁଦ୍ଧ କରିଅଛନ୍ତି, ସିଦ୍ଧ କରିଅଛନ୍ତି, ପବିତ୍ର କରିଅଛନ୍ତି। ତ ଏଇ ବାକ୍ୟରେ ଈଶ୍ୱର ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି କି? ଏଇ ବାକ୍ୟରେ ଆମମାନଙ୍କୁ ଈଶ୍ୱର କହିବାକୁ ଚାହୁଁଛନ୍ତି, ଈଶ୍ୱର ତ ସେମାନଙ୍କୁ ଧାର୍ମିକ ଗଣନା କରନ୍ତି। ତ ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ଆହୁରି ବାକ୍ୟମାନଙ୍କରେ ଯେଉଁ କ୍ରୁଶରେ କ୍ରୁଶାର୍ପିତ ହୋଇକି
ଗତ ବାକ୍ୟ ମାନଙ୍କରେ କହିଲେ କୃଷରେ କୃଷାର୍ପିତ ହେଇକି ଧାର୍ମିକ ଗଣନା କରନ୍ତି। ତ ସେମାନେ ଯୀଶୁ ମସିହ ଆମକୁ ଧାର୍ମିକ ଗଣନା କରିଅଛନ୍ତି। ଏହାକୁ କେବଳ ବିଶ୍ୱାସ କରିବାର ଅଛି ଭାଇ ଭଉଣୀମାନେ। ଠିକ୍ ଅଛି। ଆଉ ଗୋଟେ ବାକ୍ୟ ଦେଖନ୍ତୁ, ହିତୋପଦେଶ 15 ଅଧ୍ୟାୟ 29 ପର୍ବ। ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି, ପୁଣି ଧାର୍ମିକମାନଙ୍କର ପ୍ରାର୍ଥନା ଶୁଣନ୍ତି। ତ ଆମେ ଚିରକାଳ ନିମନ୍ତେ ଶୁଦ୍ଧ ହେଇଛୁ, ପବିତ୍ର ହେଉଛୁ। ଆମକୁ ଧାର୍ମିକ ଗଣନା କରିବା ପାଇଁ ପରମେଶ୍ୱର ଉତ୍ଥାପିତ ହେଲେ ଆଉ ଆମମାନଙ୍କୁ ଧାର୍ମିକ କଲେ। ଆଉ ଏଠି ପରମେଶ୍ୱର କହୁଛନ୍ତି ଧାର୍ମିକମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ବୋଲିକରି ତାଙ୍କ ବାକ୍ୟରେ କହୁଛନ୍ତି, ଆଉ ଦୁଷ୍ଟମାନଙ୍କ ଠାରୁ ଦୂରରୁ ଥାଆନ୍ତି ବୋଲି। ତେଣୁ ମୁଁ ବାକ୍ୟ ଦେଖେଇକି ଆପଣମାନଙ୍କୁ ଜଣେଇଲି ଯେ ଆପଣମାନେ ଧାର୍ମିକ, ସିଦ୍ଧ, ଆଉ କିପରି ପଇସା ପତ୍ର ଅଭାବରୁ ମୁକ୍ତି, ରୋଗ କଷ୍ଟରୁ ମୁକ୍ତି, ସେସବୁ ଦେଖେଇଲି। ଧାର୍ମିକ ଗଣନା କଲେ ପରମେଶ୍ୱର, ଆଉ ଧାର୍ମିକମାନଙ୍କର ପ୍ରାର୍ଥନାକୁ କେମିତି ଶୁଣନ୍ତି। ତ ଧାର୍ମିକମାନଙ୍କର ପ୍ରାର୍ଥନା ଯେହେତୁ ଶୁଣନ୍ତି, ଯେହେତୁ ବାକ୍ୟ ମଧ୍ୟରେ ମୁଁ କହିଲି ଆପଣମାନଙ୍କୁ ଯେ ଆପଣମାନେ ଧାର୍ମିକ, ପବିତ୍ର, ତ ଠିକ୍ ଅଛି। ଯେହେତୁ ଆମେମାନେ ଧାର୍ମିକ, ପବିତ୍ର, ତ ଆସନ୍ତୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଯେହେତୁ ଆମମାନଙ୍କୁ ପରମେଶ୍ୱର ଧାର୍ମିକ କରିଛନ୍ତି, ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ତ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ତ ଯେଉଁମାନେ ଯେଉଁଠି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ବାକ୍ୟ ଶୁଣୁଛନ୍ତି, ସେମାନେ ହାତକୁ ଯୋଡ଼ିକି ଆଖିକି ବନ୍ଦ କରନ୍ତୁ ଓ ମୋ ସହିତ ପ୍ରାର୍ଥନା କରନ୍ତୁ। ଯାହା ମାଗିବ ତାହା ମିଳିବ, କାରଣ ଧାର୍ମିକମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ମୁଁ ଗତ ବାକ୍ୟରେ ତୁମକୁ ଭାଇ ଭଉଣୀ ସମସ୍ତଙ୍କୁ ଦେଖେଇଲି ଯେ ପରମେଶ୍ୱର କିପରି ଧାର୍ମିକମାନଙ୍କର ପ୍ରାର୍ଥନା ଶୁଣନ୍ତି, ସେଟା ତୁମମାନଙ୍କୁ ଦେଖେଇଲି। ତ ଯେହେତୁ ଆମକୁ କିପରି ଧାର୍ମିକ କରିଅଛନ୍ତି, ସେସବୁ ବି ବାକ୍ୟ ମାଧ୍ୟମରେ ଦେଖେଇଲି। ତ ଆମେମାନେ ଯେହେତୁ ଧାର୍ମିକ, ଏହା ମୁଁ କହୁନାହିଁ, ପରମେଶ୍ୱର କହୁଛନ୍ତି। ଯେହେତୁ ପରମେଶ୍ୱର ଆମକୁ ଧାର୍ମିକ କହୁଛନ୍ତି, ତ ଆମେ ବିଶ୍ୱାସ କଲୁ, ତେଣୁ ଆମେ ଧାର୍ମିକ ହେଲୁ। ତ ଧାର୍ମିକମାନଙ୍କ ପ୍ରାର୍ଥନା ଶୁଣନ୍ତି। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଯେହେତୁ ଆମେ ଧାର୍ମିକ, ତେବେ ଆମେ ପ୍ରାର୍ଥନା କରିବା। ଆମର ପ୍ରାର୍ଥନା ଈଶ୍ୱର ନିଶ୍ଚୟ ଶୁଣିବେ। ଠିକ୍ ଅଛି। ହାତକୁ ଯୋଡ଼ିକି ଆଖିକୁ ବନ୍ଦ କର ଆଉ ବସିଯାଅ। ଧନ୍ୟବାଦ ଈଶ୍ୱର, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଈଶ୍ୱର, ଧନ୍ୟବାଦ ପିତା ପରମେଶ୍ୱର। ଆଜି ଆମେ ପ୍ରାର୍ଥନା କରିବାକୁ ଯାଉଛୁ ପିତା ପରମେଶ୍ୱର। ହେ ପିତା ପରମେଶ୍ୱର, ବାକ୍ୟ ମାଧ୍ୟମରେ ତୁମେ ଆମକୁ ଚିରକାଳ ନିମନ୍ତେ ସିଦ୍ଧ କରିଅଛ, ପବିତ୍ର କରିଅଛ। ଧର୍ମୀ ଲୋକର ପ୍ରାର୍ଥନା ଶୁଣିଥାଅ ପିତା ପରମେଶ୍ୱର, ସିଦ୍ଧ ଲୋକର ପ୍ରାର୍ଥନା ଶୁଣିଥାଅ। ତେଣୁ ଆମେ ପ୍ରାର୍ଥନା କରୁଅଛୁ ପିତା ପରମେଶ୍ୱର, କି ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆହୁରି ପିତା ପରମେଶ୍ୱର, ଯାହାର ଯାହା ବି ଅସୁବିଧା ଅଛି, ପଇସା ପତ୍ର ନେଇକି ଅଭାବ, ଅନାଟନ, ବିଭିନ୍ନ ସମସ୍ୟା ଯେଉଁ ସେମାନଙ୍କୁ ଶୈତାନ ଦେଉଛି, ତାକୁ ଦୟାକର, ଅନୁଗ୍ରହ କର ପିତା ପରମେଶ୍ୱର। କୌଣସି ଅଭାବ ଅସୁବିଧା ନ ହେଉ ପିତା ପରମେଶ୍ୱର। ଯାହାକୁ ଯାହା ବି ରୋଗ ଅଛି ପିତା ପରମେଶ୍ୱର, ନାନା ପ୍ରକାର ରୋଗ, କଷ୍ଟ,
ପଇସା ପତ୍ର ଅଭାବ, ବିଜନେସ୍, ଅନେକର ଯେଉଁ ସମସ୍ୟା ଦେଉଛି ପିତା ପରମେଶ୍ୱର, ଶୈତାନ ଯେଉଁ ସମସ୍ୟା ଦେଉଛି, ସେମାନଙ୍କୁ ଦୟାକର, ଅନୁଗ୍ରହ କର। ଆଉ ଏଇ ଯେଉଁ ବାକ୍ୟ ଶୁଣିଲେ ପିତା ପରମେଶ୍ୱର, ସେ ବାକ୍ୟକୁ ଯେପରି ହୃଦୟରେ ରଖିପାରିବେ, ସେଥି ନିମନ୍ତେ ଦୟାକର, ଅନୁଗ୍ରହ କର। ଆହୁରି ପିତା ପରମେଶ୍ୱର, ଫିଲିପିଓ 4:6 କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ସମସ୍ତ ଚିନ୍ତାର କାରଣ ଆପଣଙ୍କ ଈଶ୍ୱରଙ୍କଠାରେ ଧନ୍ୟବାଦ ଓ ପ୍ରାର୍ଥନା ସହ ଜଣାଅ। ତାହା କହିଅଛ ପିତା ପରମେଶ୍ୱର। ତୁମରି ବାକ୍ୟ ଅନୁସାରେ ମୁଁ ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର। ସମସ୍ତଙ୍କର ଚିନ୍ତାକୁ ନେଇଯାଅ ପିତା ପରମେଶ୍ୱର। ଆହୁରି ଯାହାର ଯାହା ଅସୁବିଧା ଅଛି, ଯେଉଁମାନେ ରୋଗ, କଷ୍ଟ, ଦୁଃଖ, ନାନା ସମସ୍ୟାରେ ଯେଉଁ ଘେରି ହୋଇଛନ୍ତି, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ଫିଲିପିଓ 4:6 ହିସାବରେ ଯେଉଁ ତୁମେ ବାକ୍ୟ ଦେଇଛ, ସେ ବାକ୍ୟ ହିସାବରେ ସମସ୍ତଙ୍କର ରୋଗ, କଷ୍ଟ, ଅଭାବ, ଅସୁବିଧା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯାଉ। ଆହୁରି ପିତା ପରମେଶ୍ୱର, ମାଥ୍ୟୁ 10:1 ତୁମରି ଦ୍ୱାଦଶ ଶିଷ୍ୟକୁ ଯେପରି ରୋଗ ଛଡ଼ାଇବାର, ଭୂତ ଛଡ଼ାଇବାର ଅଧିକାର ଦେଇଥିଲା ପିତା ପରମେଶ୍ୱର, ଆମକୁ ବି ଅଧିକାର ଦେଇଅଛ ପିତା ପରମେଶ୍ୱର। ସମସ୍ତ ମାନବ ଜାତିକୁ ଅଧିକାର ଦେଇଅଛ। ସେ ଅଧିକାର ସହ ମୁଁ ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର, ସମସ୍ତଙ୍କର ଅଭାବ, ଅସୁବିଧା, ଯାହା ବି ରୋଗ, କଷ୍ଟ, ଦୁଃଖ ଅଛି ପିତା ପରମେଶ୍ୱର, ସମସ୍ତଙ୍କର ଅଭାବ, ଅସୁବିଧା, ରୋଗ, କଷ୍ଟ, ଦୁଃଖ ଯୀଶୁଙ୍କ ନାମରେ ଦୂର କରୁଅଛୁ। ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍। ସମସ୍ତେ ଆମେନ୍ କୁହନ୍ତୁ। ଠିକ୍ ଅଛି। ତ ଆହୁରି ଯାହାର ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, କୌଣସି ବି ପ୍ରୋବ୍ଲେମ୍, କୌଣସି ବି ଅସୁବିଧା, ତ ଯାହା ବି ଅଛି, ଅଭାବ, ଅସୁବିଧା, ରୋଗ, କଷ୍ଟ, ଯାହା କିଛି ବି ସମସ୍ୟା ଅଛି, ସମସ୍ତ ଅସୁବିଧା ପ୍ରାର୍ଥନା କରାଇବା ପାଇଁ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ନିଜେ ନିଜେ ବାଇବେଲ ପଢ଼ନ୍ତୁ। ମୂଳରୁ ଷ୍ଟାର୍ଟ କରିକି ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ପଢ଼ନ୍ତୁ। ଆପଣଙ୍କର ଜୀବନର ସମସ୍ତ ସମସ୍ୟାର ସେଥିରେ ହଲ୍ ପାଇପାରିବେ। ନିଜେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଏ ପ୍ରାର୍ଥନାକୁ ଯେଉଁମାନେ ଶୁଣିଛନ୍ତି, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ ବି କରିଅଛନ୍ତି। ଠିକ୍ ଅଛି। ଏତିକି କହିବି। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।